ମିଳୁନି ଆବାସ, ଭଙ୍ଗା ଘର ଭରସା। ଆଦିବାସୀ ଇଲାକାରେ ସାତ ସପନ ପକ୍କା ଘର। ଆବାସ ଯୋଜନାରେ ଦୁର୍ନୀତିର ଅର୍ଥ ଘର ନଥିବା ଲୋକଙ୍କୁ ବିଜୁ ପକ୍କା ଘରର ଫଳ, ମାତ୍ର ପ୍ରଶାସନର ନାହିଁ ପରିବା। ଏହି ହେଉଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅନ୍ତର୍ଗତ ଦାରିଙ୍ଗିବାଡ଼ି ବ୍ଲକ କିରେକୁଟି ପଞ୍ଚାୟତର ଆଦିବାସୀ ଗ୍ରାମ ମଧୁବନି ଗ୍ରାମ, ଯେଉଁଠି ସାତ ସପନ ପକ୍କା ଘର। ଆଉ ବାଡ଼ବାଙ୍ଗା ପଞ୍ଚାୟତର ସିକନବାଡ଼ିରେ ଆବାସ ଯୋଜନାରେ ଦୁର୍ନୀତିର କଥ। ଗାଁର ନରେଶ ପ୍ରଧାନ ନାମକ ବ୍ୟକ୍ତି ଭଙ୍ଗା ଦତରା ଘରେ ରହିଥିବା ବେଳେ ତାଙ୍କୁ 2014-15 ମସିହାରେ ଇନ୍ଦିରା ଆବାସ ବିଜୁ ପକ୍କା ଘର ଯୋଜନାରେ ଗୃହ ପ୍ରଦାନ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏକ ଫଳକ ପ୍ରଦାନ କରାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ନରେଶଙ୍କୁ କୌଣସି ଯୋଜନାରେ ଘର ମିଳିନଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ଟଙ୍କା ଖାଉଛି କିଏ? କାହିଁକି ରାଜ୍ୟ ସରକାର ଏହି ମିଥ୍ୟା ଫଳକ ଦେଲେ? ନା ନରେଶଙ୍କ ଟଙ୍କା ହରିଲୁଟ କରିଛନ୍ତି ପ୍ରଶାସନିକ ଅଧିକାରୀ? ଏଠି କିରକୁଟି ପଞ୍ଚାୟତ ଆଦିବାସୀ କଲୋନୀ ପ୍ରାୟ 60 ପରିବାର ବାସ କରୁଛୁ, କିନ୍ତୁ ଗୋଟିଏ ମଧ୍ୟ ଆବାସ ଯୋଜନା କି ବିଜୁ ପକ୍କା ଘର ମଧ୍ୟ ମିଳିପାରିନାହିଁ ଆମକୁ। ଏ ନେଇ ସରପଞ୍ଚକୁ ମଧ୍ୟ ଅଭିଯୋଗ କରାହେଇଛି, ଆଉ କାହିଁ ପଞ୍ଚାୟତ ମଧ୍ୟ ଆମକୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ବ୍ଲକରେ ଜଣାଇଛନ୍ତି କି? ବ୍ଲକରେ ବିଡ଼ିଓଙ୍କୁ ମଧ୍ୟ ଜଣାହେଇଛି, ତଥାପି କିଛି ସଫଳ ମିଳିନି। କିଛି ନାହିଁ, ଆଉ ଏମିତି କି ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଦିଆହେଇଛି, ତାହା ବି ହେଇପାରିନାହିଁ। ବଙ୍ଗା ଘରରେ ରହୁଛି, ଏ ବଙ୍ଗା ଘର ରହିକି ମଧ୍ୟ ଏଇଟା ଫଳକ ଦେଇଛି, ଏଇଟା ସରକାର କି? ଆଉ ଘର ତ ମିଳିନାହିଁ, ଏ ବଳ କେମିତି ଦେଲା ଆମେ କିଛି ଜାଣିନୁ, ସେ ବିଷୟରେ କିଏ ଖାଇଛି କିଏ ଖାଇନାହିଁ, ଏଇଟା ସେଇଟା ଅଭିଯୋଗ ଆମେ କରୁ ଆଉ କରୁଛୁ। ଚେୟାରମ୍ୟାନ୍ଙ୍କୁ ଜଣାଇଥିଲି ଆଜ୍ଞା, ତାପରେ ବିଡ଼ିଓକୁ ବି ଦରଖାସ୍ତ ଦିଆହେଇଛି। ଧର୍ମକୁ ଆଖିଠାର ସରକାରଙ୍କ ଆବାସ ଯୋଜନା। ଆଦିବାସୀ ଗ୍ରାମରେ ପ୍ରାୟ 60ରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ଗାଁରେ କେବଳ ଝାଟି ମାଟି ଓ ଭଙ୍ଗା ଦତରା ଘର, କିଛି ବାଉଁଶ ମାଟି ଓ ନଡ଼ିଆ ବାହୁଙ୍କାରେ ଲୋକଙ୍କ ଘର ତିଆରି ହେଉଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହି ହେବ ନାହିଁ, ତଥାପି ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ଲୋକେ। କେବଳ ଯେ ଆଦିବାସୀ ଗ୍ରାମ ନୁହେଁ, ମଧୁପଲ୍ଲୀରେ ମଧ୍ୟ ଦୟନୀୟ ଅବସ୍ଥାରେ ରହୁଛନ୍ତି ମହିଳାମାନେ। ହଁ ସାର୍, ଘର ତ ଦେଖ ଧନୀ ଲୋକମାନଙ୍କୁ ଘର ମିଳୁଛି, କିନ୍ତୁ ଗରିବମାନଙ୍କୁ କାହିଁ ମିଳୁନି? ବହୁତ ଗରିବ ଲୋକ, ଆଉ ଏମିତିରେ ବି ଆମେ ଛୋଟ ଛୋଟ ଘର କରିକି ଅଛୁ, ବହୁତ ଦୁଃଖରେ ଚଳୁଛୁ। ଆମର ଘର ସବୁ ଭଙ୍ଗା ହୋଇ ଲାଗିଛି, ଆଉ ଆମେ ବର୍ଷା ପଡ଼ିଲେ ସାର୍ କେଉଁଠି ଲୁଚିବା ପାଇଁ ଆମର ଜାଗା ଟିକେ ମିଳୁନି, ସେଥିପାଇଁ ଆମେ ବହୁତ କଦର୍ଯ୍ୟ ହେଉଛୁ, ଆଉ ଆମକୁ କିଛି ସାହାଯ୍ୟ ଦରକାର, ଘରଟିଏ ଦରକାର। ହଁ ଆଜ୍ଞା, ସେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଆଉ ସମସ୍ତଙ୍କୁ ତ ଇନ୍ଦିରାବାସ ଘର ଯାକ ଦେଉଛନ୍ତି, ଆମକୁ ଘର ଆସିଲାଟା ଆସୁନାହିଁ। ଆଉ ସେ ଭିଡ଼ିଓ ଆସିକି ସେ ଘର ଚେକ୍ କଲା, ଆମର ଘର ଦେଖିଲା, ତାପରେ କ'ଣ କଲା, ଦେଖିଲା ଦୂରରୁ ଦେଖିକି ଆକା ପଳେଇଲା, ଆଉ କିଛି କହିଲା ନାହିଁ। ଆଉ ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ ତ କିଛି ଜାଣିବୁ ନାହିଁ, ଆଉ ମାନେ କିଏ ନେଲା ନା କିଏ କ'ଣ କଲା ନା ଆମକୁ ତ ଜଣା ନାହିଁ ସେଇଟା। ଚାଳ ଛପର କୁଡ଼ିଆରେ କାଳ କାଟୁଛନ୍ତି ଲୋକେ। ଏଠି ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? କାହିଁକି ଗରିବ ହିତାଧିକାରୀଙ୍କୁ ଉପହାସ କରୁଛନ୍ତି ସରକାର ଓ ପ୍ରଶାସନିକ ଅଧିକାରୀ? କନ୍ଧମାଳ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।